ଯାଜପୁର ରୋଡ ଆଦର୍ଶ ଥାନା ଆରକ୍ଷୀ ନିରୀକ୍ଷକଙ୍କ ଅନିଲ କୁମାର ମହାନ୍ତିଙ୍କୁ ଶାନ୍ତି କମିଟି ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଯାଜପୁର ରୋଡ ଆଦର୍ଶ ଥାନାର ଆରକ୍ଷୀ ନିରୀକ୍ଷକ ଅନିଲ କୁମାର ମହାନ୍ତିଙ୍କର ପୁରୀ ବଦଳି ହୋଇଥିବାରୁ ବ୍ୟାସନଗର କାଳୀପୂଜା ଶାନ୍ତି କମିଟି ଓ ସିଭିଲ ସୋସାଇଟି ପକ୍ଷରୁ ମିଳିତ ଭାବେ ଶାନ୍ତି କମିଟିର ଆବାହକ ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ନଟରାଜ ହୋଟେଲଠାରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ବ୍ୟାସନଗରର 14 ଗୋଟି କାଳୀପୂଜା କମିଟି, ସିଭିଲ ସୋସାଇଟି ଓ ବରିଷ୍ଠ ସାମ୍ବାଦିକମାନେ ଅଂଶଗ୍ରହଣ କରି ନିଜ ନିଜ ବକ୍ତବ୍ୟରେ 28 ଫେବୃଆରୀ 2019ରୁ 23 ଅଗଷ୍ଟ 2021 ପର୍ଯ୍ୟନ୍ତ ସମୟ ମଧ୍ୟରେ ବ୍ୟାସନଗରର ଗଣପର୍ବ ଓ କୋଭିଡ ଆଇନକୁ କଡ଼ାକଡ଼ି ଲାଗୁ କରିବା ସହ ବହୁ ଅପରାଧୀଙ୍କୁ ଚିହ୍ନଟ କରିବା, ଦୁଇ ଦୁଇ ଥର ଡକାୟତ ଦଳଙ୍କୁ ଯୋଜନାକୁ ପଣ୍ଡ କରିବା ଘଟଣାକୁ ଉଚ୍ଚ ପ୍ରଶଂସା କରିଥିଲେ। ସଭାର ପ୍ରାରମ୍ଭରେ ସିଭିଲ ସୋସାଇଟିର ଆବାହକ ତଥା ଶାନ୍ତି କମିଟିର ଉପଦେଷ୍ଟା ବିବେକାନନ୍ଦ ମହାନ୍ତି ଆରକ୍ଷୀ ନିରୀକ୍ଷକ ଶ୍ରୀ ମହାନ୍ତିଙ୍କ ଅଢ଼େଇ ବର୍ଷ କାର୍ଯ୍ୟକାଳ ମଧ୍ୟରେ ପୋଲିସ ଓ ଜନସାଧାରଣଙ୍କ ସହିତ ସୁସମ୍ପର୍କ ପ୍ରକାଶ କରିବା ସହିତ ଏକ ପ୍ରଶଂସାପତ୍ର ଓ ଉପଢୌକନ ପ୍ରଦାନ କରିଥିଲେ। ଶାନ୍ତି କମିଟିର ବରିଷ୍ଠ ଉପଦେଷ୍ଟା ପ୍ରଫୁଲ୍ଲ କୁମାର ବୋଇତାଇ ପୁଷ୍ପଗଛ ପ୍ରଦାନ କରିବା ପରେ ବ୍ୟାସନଗରର ବିଭିନ୍ନ ପ୍ରତିଷ୍ଠାନ ପକ୍ଷରୁ ପୁଷ୍ପଗଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଅନ୍ୟମାନଙ୍କ ମଧ୍ୟରେ ରବି ନାରାୟଣ ପୁଅଣ, ପ୍ରମୋଦ କୁମାର ରାଉତ, ମାନସ କୁମାର ଆଇଚ, ପ୍ରଫୁଲ୍ଲ କୁମାର ନାୟକ, ମନୋଜ କୁମାର ରାଉତ, ଦିନେଶ କୁମାର ସାହୁ, ଟିକାୟତ ପାଲ, ହୃଷିକେଶ ସାହୁ, ଉମାକାନ୍ତ ରାଉତ, ଚିନ୍ତାମଣି ପାଢ଼ୀ, ବିଜୟ କୁମାର ସାହୁ, ସୁଜିତ କୁମାର ମଲ୍ଲିକ, ବସନ୍ତ କୁମାର ପାତ୍ର, ସଦାଶିବ ଦାସ, ଶିଶିର କୁମାର ରାଉତ, ନିରଞ୍ଜନ ଘଡ଼ାଇ, ପରମାନନ୍ଦ ସେଠୀ, ପବିତ୍ର ମୋହନ ମହାନ୍ତି, ପ୍ରବୁଦ୍ଧ ଜେନା, ପ୍ରଦ୍ୟୁମ୍ନ କୁମାର ବୋଇତାଇ, ନୀଳମଣି ରାଉତ, ପ୍ରଶାନ୍ତ ମଲ୍ଲିକ ପ୍ରମୁଖ ନିଜ ନିଜର ଅଭିଭାଷଣ ଦେଇଥିଲେ। ଆରକ୍ଷୀ ନିରୀକ୍ଷକ ଅନିଲ କୁମାର ମହାନ୍ତି ନିଜର ଅଢ଼େଇ ବର୍ଷର ଅନୁଭୂତି ଓ ବ୍ୟାସନଗରବାସୀଙ୍କୁ ସହଯୋଗର ଉଚ୍ଚ ପ୍ରଶଂସା କରିବା ସହିତ ବିଭିନ୍ନ ଅନୁଷ୍ଠାନ ଓ ସାମ୍ବାଦିକମାନଙ୍କ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କର ଭୂମିକା ଓ ପୋଲିସ ପ୍ରଶାସନ ପ୍ରତି ସେମାନଙ୍କ ମମତା ଭୁଲିବେ ନାହିଁ ବୋଲି ପ୍ରକାଶ କରିଥିଲେ। ଶେଷରେ ବରିଷ୍ଠ ସାମ୍ବାଦିକ ଜ୍ଞାନରଞ୍ଜନ ଓଝା ଧନ୍ୟବାଦ ଦେଇଥିଲେ। ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଦ ୱାର୍ଲଡ ଷ୍ଟାର ଇଣ୍ଟରନ୍ୟାସନାଲ।